କୈଳାସରେ ଗଣେଶଙ୍କ ହସ ଖୁସି। ବହୁତ ସମୟ ପୂର୍ବରୁ କୈଳାସ ପର୍ବତରେ ଭଗବାନ ଶିବ ଏବଂ ମାତା ପାର୍ବତୀ ନିଜ ଛୋଟ ପୁଅ ଗଣେଶଙ୍କ ସହିତ ରହୁଥିଲେ। ଗଣେଶ ସେତେବେଳେ ବାଳକ ଥିଲେ, କିନ୍ତୁ ତାଙ୍କର ବୁଦ୍ଧି ଓ ଚଗଲାମି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲା। ସମଗ୍ର କୈଳାସରେ ସେ ସମସ୍ତଙ୍କର ପ୍ରିୟ ଥିଲେ, କାରଣ ସେ ଯେଉଁଠାକୁ ଯାଉଥିଲେ ସେଠାରେ ହସ ଓ ଆନନ୍ଦ ଭରି ଦେଉଥିଲେ। ଦିନକର କଥା, ଭଗବାନ ଶିବଙ୍କ ପ୍ରିୟ ବାହନ ନନ୍ଦୀ ଧ୍ୟାନମଗ୍ନ ହୋଇ ବସିଥିଲେ। ସେ ସବୁବେଳେ ଗମ୍ଭୀର ଓ ଶାନ୍ତ ରହୁଥିଲେ ଏବଂ ଭଗବାନ ଶିବଙ୍କ ଆଦେଶ ପାଳନ କରିବା ତାଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ଥିଲା। ବାଳକ ଗଣେଶ ତାଙ୍କୁ ଦେଖି ଭାବିଲେ, "ନନ୍ଦୀ କାକା ସବୁବେଳେ ଏତେ ଗମ୍ଭୀର ରୁହନ୍ତି କାହିଁକି? ଆଜି ଟିକେ ମଜା କରାଯାଉ।" ଗଣେଶ ଚୁପଚାପ ଫୁଲର ଏକ ମାଳା ନେଇ ଆସିଲେ। ସେ ଧୀରେ ଧୀରେ ନନ୍ଦୀଙ୍କ ପାଖକୁ ଗଲେ ଏବଂ ହସ ରୋକି ତାଙ୍କ ଗଳାରେ ମାଳା ପକାଇଦେଲେ। କିନ୍ତୁ ଏହା କୌଣସି ସାଧାରଣ ମାଳା ନଥିଲା। ଗଣେଶ ସେଥିରେ କିଛି ବେଲପତ୍ର, ଦୁବ ଘାସ ଏବଂ ଛୋଟ ଛୋଟ ଘଣ୍ଟି ମଧ୍ୟ ବାନ୍ଧିଥିଲେ। ଯେମିତି ନନ୍ଦୀ ମାଳା ପିନ୍ଧିଲା, ଘଣ୍ଟିର ଟଣ ଟଣ ଶବ୍ଦରେ ପୁରା ଅଗଣା ଗୁଞ୍ଜରି ଉଠିଲା। ନନ୍ଦୀ ଚମକି ଉଠିଲେ ଏବଂ ଏପଟ ସେପଟ ଦେଖିଲେ। ଗଣେଶ ଦୂରରେ ଠିଆ ହୋଇ ହସ ରୋକିବାକୁ ଚେଷ୍ଟା କରୁଥିଲେ। ନନ୍ଦୀ କହିଲେ, "ଏ ଶବ୍ଦ କେଉଁଠି ଆସୁଛି? କିଏ ମୋ ସାଧନାରେ ବାଧା ଦେଉଛି?" ଗଣେଶ ଚଗଲାମି ହସ ସହିତ ଆଉ ଗୋଟିଏ ମାଳା ତିଆରି କଲେ। ଏଥର ମାଳାରେ ଫୁଲ ବଦଳରେ ସବୁଜ ପତ୍ର ମଝିରେ ଛୋଟ ଛୋଟ କଣ୍ଟା ମଧ୍ୟ ଲୁଚାଇ ରଖିଥିଲେ। ନନ୍ଦୀ ପୁଣି ଥରେ ଧ୍ୟାନରେ ବସିଲେ। ସେତେବେଳେ ଗଣେଶ ଧୀରେ ସେଇ ମାଳାକୁ ତାଙ୍କ ଶିଙ୍ଗରେ ଝୁଲାଇ ଦେଲେ। ଏବେ ନନ୍ଦୀ ଯେତେବେଳେ ବି ମୁଣ୍ଡ ହଲାଉଥିଲେ, ମାଳା ଛନ୍ଦି ହୋଇ ତାଙ୍କ ଶିଙ୍ଗରୁ ଝୁଲୁଥିଲା ଏବଂ କେତେବେଳେ ତାଙ୍କ କାନରେ ଅଟକି ଯାଉଥିଲା। ପୁରା ଦୃଶ୍ୟ ଏତେ ହାସ୍ୟାସ୍ପଦ ଥିଲା ଯେ କୈଳାସରେ ଉପସ୍ଥିତ ଗଣ, ଅପ୍ସରା ଏବଂ ଏପରି ମାତା ପାର୍ବତୀ ମଧ୍ୟ ହସିବାକୁ ଲାଗିଲେ। ନନ୍ଦୀ ବୁଝିଗଲେ ଯେ ଏହା ଆଉ କାହାର ନୁହେଁ, ଛୋଟ ଗଣେଶଙ୍କ ଚଗଲାମି। ସେ କହିଲେ, "ପ୍ରିୟ ଗଣେଶ, ତୁମେ ବହୁତ ଚତୁର। ତୁମର ମାଳା ତ ମୋତେ ହଲାଇ ଦେଲା।" ଭଗବାନ ଶିବଙ୍କ ଆଗମନ। ସେହି ସମୟରେ ଭଗବାନ ଶିବ ସେଠାକୁ ଆସିଲେ। ସେ ଦେଖିଲେ ଯେ ପୁରା କୈଳାସ ହସ ଖୁସିରେ ବୁଡ଼ି ରହିଛି ଏବଂ ନନ୍ଦୀ ମାଳାରେ ଛନ୍ଦି ହୋଇଛନ୍ତି। "ପୁତ୍ର ଗଣେଶ, ଏସବୁ ତୁମର ଚଗଲାମି ନା?" ଗଣେଶ ନିଷ୍ପାପ ଚେହେରାରେ କହିଲେ, "ପିତା, ମୁଁ ତ କେବଳ ନନ୍ଦୀ କାକାକୁ ସଜାଇବାକୁ ଚାହୁଁଥିଲି, ଯାହାଫଳରେ ସେ ଆହୁରି ସୁନ୍ଦର ଦେଖାଯିବେ।" ଏହା ଶୁଣି ସମସ୍ତେ ହସି ପକାଇଲେ। "ଗଣେଶ, ତୁମର ଚଗଲାମି ଯଦିଓ ଛୋଟ, କିନ୍ତୁ ସେଥିରେ ସବୁବେଳେ ଖୁସି ଓ ବୁଦ୍ଧି ଲୁଚି ରହିଥାଏ। ତୁମେ ଯେଉଁଠି ଥାଅ, ସେଠାରେ ଆନନ୍ଦ ବିସ୍ତାର କର।" ସେହିଦିନ ପରେ ନନ୍ଦୀ ମଧ୍ୟ ଗଣେଶଙ୍କ ଚଗଲାମିରେ କେବେ ବି ରାଗିଲେ ନାହିଁ। ବରଂ ସେ ବୁଝିଗଲେ ଯେ ଏହି ବାଳକ ଭଗବାନ ସମସ୍ତଙ୍କୁ ହସ ଓ ପ୍ରସନ୍ନତା ଦେବାକୁ ହିଁ ଆସିଛନ୍ତି। ମୂଳ ଶିକ୍ଷା: ଜୀବନରେ ଗମ୍ଭୀରତା ଜରୁରୀ, କିନ୍ତୁ ହସ ଓ ପ୍ରସନ୍ନତା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଛୋଟ ଛୋଟ ଚଗଲାମି ଯେତେବେଳେ ପ୍ରେମ ଓ ଖୁସି ସହିତ ହୁଏ, ସେତେବେଳେ ତାହା ସମସ୍ତଙ୍କ ଯୋଡ଼େ ଏବଂ ବାତାବରଣକୁ ଆନନ୍ଦମୟ କରିଦିଏ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।